ଆଜି ଆମ ଚାଳରେ ଗୋଟେ ଛତୁ ଉଠିଥିଲା। ମୋ ବେଳା ଖରାପ ଆଜି ମୁଁ ସକାଳେ ପନିକି ଧରି ପରିବା କାଟିବା କାମରେ ଲାଗିଗଲି। ହଉ ଛାଡ, ମାଙ୍କ ଆଦେଶ କଣ ଅମାନ୍ୟ କରିହେବ? ମତେ ଯାହା ଲାଗୁଛି ଆଜି ମୋ ହାତରେ ଭଜାଟା ହବ। ଆଗ ପରିବା କଟା ତ ସରୁ। ଏଇ ଝିଅ ପିଲାଙ୍କ କାମ ଗୁଡା ମୋ ଦ୍ୱାରା ଜମା ହୁଏନି। ଏମିତି ସିନା କହିଦିଏ, ହେଲେ କାମଟା କେମିତି ହେଇଯାଏ ଜଣା ପଡେନି। ମେନ୍ ହେଲା ଚୁପା ଛଡେଇବା କାମଟା ମୋ ଦ୍ୱାରା ଭାରି ନସଲେ। ବେଳେ ବେଳେ ଏମିତି ଚୁପା ବାହାର କରେ ସେଥିରୁ ପରିବା ମିଳେନି। ସକାଳେ ଝୁଟି ପକେଇକି ଠାକୁର ପୂଜା ସାରି ମା ଏପଟେ ଆସି ଚାହା ପିଇଲେଣି। ମତେ କହିବା ପୂର୍ବରୁ ମୁଁ କାମ ଆରମ୍ଭ କରିଦେଲି। ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ପିଆଜ ପକେଇକି ଭାଜି ନେଲି। ପରିବା ପକେଇକି ଲୁଣ ମସଲା ଦେଇ ଘୋଡେଇ ଦେଲି। ଭଜା ହେଲା ପରେ ସିନା ଓହ୍ଲେଇ ଦେଲି, ହେଲେ ମୋର ଗୋଟେ ଡର ରହିଲା। ଲୁଣ କେତେ ଦେଇଛି ମନେ ନାହିଁ। ହଉ ଗୋଟେ ଚାଖି ଦେଖିଦେବା, ସବୁ ଜଣା ପଡିଯିବ। ଭାଗ୍ୟ ଭଲ ସବୁ ଠିକ ଅଛି, ନହେଲେ ମୋର ସତ୍ୟାନାଶ ହେଇଯାଇଥାନ୍ତା। ମା କହିଲା ଆଜି କ୍ଷୀରି ବନେଇବା, ସେଥିପାଇଁ ଚାଉଳ ପାଛୁଡି ଦଉଛନ୍ତି। ମେନ୍ ଷ୍ଟାଣ୍ଡ ଦେଲା ବେଳେ ଚକ ତଳେ ଚପଲ ରହିଗଲା। ବାପା ଦୋକାନରୁ ସାର ଆଣିଲେ ତ ସେଇଠି ରଖି ଦଉଛନ୍ତି। ପଖାଳ ଖାଇସାରି ଛକକୁ ପଳେଇ ଆସିଲେ। କାମ ହେଇପାରିଲାନି, ସାଙ୍ଗ ସହ ଦେଖା ହେଇଗଲା। ସବୁ ବର୍ଷ ଏମିତି ଚାଳରେ ଗୋଟେ ଗୋଟେ ପୁଆଳ ଛତୁ ଉଠେ। ଆଜି ଗୋଟେ ଉଠିଥିଲା, ନାନୀ ଏମିତି ତଳକୁ ଖସେଇ ଦଉଛନ୍ତି। କେତେବେଳେ ଖରା ହଉଛି ତ କେତେବେଳେ ବର୍ଷା ହଉଛି। ହେଲେ ବିଲେଇ ମାଉସୀର ଏଠି କାମ କଣ? ଦେଖାହବା ଆଉ ଗୋଟେ ବ୍ଲଗରେ।